ସୁପ୍ରଭାତମ୍, ନମ ନମ। ପିଲାମାନେ, ଆଜି ଆମେ ବିଜ୍ଞାନ କଳାଂଶକୁ ସମସ୍ତେ ସ୍ୱାଗତ କରିବା। ବିଜ୍ଞାନ ବିଷୟରେ ଆଜି ଆମେ ପଢ଼ିବା ମାଟି କିପରି ତିଆରି ହୁଏ। ତାହେଲେ ଆମେ ସମସ୍ତେ ଦେଖିଛେ, ନିଜ ନିଜ ବାରି ବଗିଚାରେ ମାଟି ଦେଖିଛେ। ତ ଆମେ ସେ ମାଟି କିପରି ତିଆରି ହୁଏ ପଢ଼ିବା। ତ ପାଣି, ପବନ, ଶୀତ ତାପ ପ୍ରଭାବରେ ପଥର ସବୁ ଭାଙ୍ଗି ଗୁଣ୍ଡ ହୋଇଯାଏ। ଏହି ଗୁଣ୍ଡ ଜଳ ସହିତ ମିଶିଲେ କାଦୁଅ ହୁଏ। ମଲା ଜୀବଙ୍କ ଦେହ ବା ଜୈବ ଅଂଶ ବା ଜୈବ ପଦାର୍ଥ ଏହି କାଦୁଅ ସହିତ ମିଶି ମାଟି ତିଆରି ହୁଏ। ମାଟି ଆମ ପାଇଁ କେତେ ଦରକାରୀ ତାହା ଆମେ ଜାଣିଛେ। ମାଟି ଉପରେ ଆମେ ଗଛ ଲଗାଏ ବା ମଞ୍ଜି ବୁଣି ଫସଲ ଅମଳ କରୁ। ସବୁ ସ୍ଥାନର ମାଟି ସମାନ ପ୍ରକାରର ନୁହେଁ। ତାହେଲେ ଆମେ ଆଉ ଥରେ ବୁଝିବା ମାଟି କିପରି ତିଆରି ହୁଏ। ଯେତେବେଳେ ପାଣି, ପବନ ଆଉ ଶୀତ ତାପ ପ୍ରଭାବରେ ପଥର ସବୁ ଆମେ ଦେଖିଛେ, ପଥର ସବୁ ଭାଙ୍ଗି କ'ଣ ହୁଏ? ଗୁଣ୍ଡ ହୋଇଯାଏ। ଏହି ଗୁଣ୍ଡ ସହିତ ଯେତେବେଳେ ଜଳ ମିଶିଲା, ବର୍ଷା ହେଲା, ଜଳ ମିଶିଲା, ତାହେଲେ କ'ଣ ହେଲା? ସେଇଟା କାଦୁଅ ହେଲା। ଏଇଟା ପାହାଡ଼ ପର୍ବତରେ ବିଭିନ୍ନ ଗଛ ଅଛି, ସେ ଗଛ ବି ମରୁଛି। ଯେହେତୁ ଗଛ ମାନେ ସଜୀବ, ସେମାନଙ୍କର ମୃତ୍ୟୁ ଅଛି। ତାହେଲେ ମଲା ଜୀବଙ୍କ ଦେହ, ବଣ ଜଙ୍ଗଲରେ ପଶୁପକ୍ଷୀ ଯେତେବେଳେ ମରୁଛନ୍ତି, ସେମାନଙ୍କ ଦେହ ଆଉ ଗଛ, ଉଦ୍ଭିଦ, ଯାହା ବି ମାନେ ମଲା ଜିନିଷ, ସେଗୁଡ଼ା ମିଶି କ'ଣ ହେଉଛି? କାଦୁଅ ସହିତ ମାଟି ତିଆରି ହେଉଛି। ତାହେଲେ ଆମେ ପ୍ରଥମେ ମାଟି ତିଆରି ହେଉଛି କିପରି ଆମେ ତାହା ମନେ ରଖିବା। ମାଟି କେତେ ପ୍ରକାରର? ମାଟି ତିନି ପ୍ରକାରର ଅଛି: ମଟାଳ ମାଟି, ଦୋରସା ମାଟି ଆଉ ବାଲିଆ ମାଟି। ମଟାଳ ମାଟିର ରଙ୍ଗ କିପରି ଆମେ ଜାଣିବା? ମଟାଳ ମାଟିର ରଙ୍ଗ ପାଉଁଶିଆ। ଏହା ପାଣି ପଡ଼ିଲେ କଳା ଦେଖାଯାଏ। ମଟାଳ ମାଟିରେ କାଦୁଅ ଅଂଶ ବେଶୀ ଥାଏ। ଏହି ମାଟିରେ ଉଦ୍ଭିଦ ଏତେ ଭଲ ବଢ଼ିପାରେ ନାହିଁ, କାରଣ ମଟାଳ ମାଟି ବହୁତ ଟାଣ। ସେ ମାଟିର ରଙ୍ଗ ସବୁବେଳେ କ'ଣ ଦେଖାଯାଏ? ପାଉଁଶିଆ ଦେଖାଯାଏ। ପାଣି ପଡ଼ିଲେ ଏହା କଳା ହୋଇଯାଏ। ମଟାଳ ମାଟିରେ କାଦୁଅ ଅଂଶ ବେଶୀ ପରିମାଣରେ ଥାଏ, ତେଣୁ ଏହି ମାଟିରେ ଉଦ୍ଭିଦ ଭଲ ବଢ଼ିପାରେ ନାହିଁ। ଦୋରସା ମାଟି ତାପରେ ଆମେ ଜାଣିବା। ମଟାଳ ମାଟି ସହିତ ବାଲି ମିଶି ଏହି ମାଟି ତିଆରି ହୁଏ। ଦୋରସା ମାଟିରେ ଜୈବ ଅଂଶ ବେଶୀ ଥାଏ। ଏହି ମାଟିରେ ଉଦ୍ଭିଦ ଭଲ ବଢ଼ିଥାଏ। ତାହେଲେ କେଉଁ ମାଟିରେ ଉଦ୍ଭିଦ ଭଲ ବଢ଼ିଥାଏ? ଦୋରସା ମାଟିରେ। ତାହେଲେ ଆଉ ଗୋଟେ ଅଛି ବାଲିଆ ମାଟି। ଏହି ମାଟି ହାତକୁ ରୁଆ ରୁଆ ଲାଗେ। ବାଲିଆ ମାଟିରେ କାଦୁଅ ଅଂଶ ବା ଜୈବ ଅଂଶ ବେଶୀ ନଥାଏ। ଏହି ମାଟିରେ ଉଦ୍ଭିଦ ଭଲ ବଢ଼ିପାରେ ନାହିଁ। ଆମେ ଆକୁ ଘରେ ନିଜେ ତିନି ପ୍ରକାରର ମାଟି ନେଇ ଘରେ ନିଜେ ପରୀକ୍ଷା କରି ଦେଖିବା।